ମୁଖ୍ୟମନ୍ତ୍ରୀଙ୍କୁ ଆଗେ ଯେମିତି ଖୋଲାଖୋଲି ଭାବରେ ଆମେ ମିଶିପାରୁଥିଲୁ, ଯାଇପାରୁଥିଲୁ, ନିର୍ବାଚନ ମଣ୍ଡଳୀର ସମସ୍ୟା କହିପାରୁଥିଲୁ, ବିଭିନ୍ନ ସ୍ତରକୁ ଯାଇପାରୁଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା ବି କରୁଥିଲେ, ବିଧାନସଭା ଆସିଲେ ବି ଲବିରେ ବସି ଆଲୋଚନା କରିଥିଲେ, ତାଙ୍କର ଚେମ୍ବରରେ ବସି ବି ଆଲୋଚନା କରିଥିଲେ। ବର୍ତ୍ତମାନ ସେ ପରିସ୍ଥିତି ଆଉ ନାହିଁ ନାହିଁ। ଏବଂ ପାଣ୍ଡିଆନ ବାବୁଙ୍କ ନାଁ କହିକରି ଯେଉଁମାନେ ଜମି ଜାଲିଆତ କରୁଛନ୍ତି ଏବଂ ବିଭିନ୍ନ ଜାଗାରୁ ଜମି ଆପ୍ଲାଏ କରିକିରି ଜବରଦସ୍ତ ଜମି ନେଉଛନ୍ତି, ତାକୁ ବିଭିନ୍ନ ପ୍ରକାର ରାଜ୍ୟର ସମସ୍ୟା ନେଇକରି ଗୀତଟା ଗାଇବାକୁ ବାଧ୍ୟ ହେଇଛୁ। ମେସେଜ୍ ମୁଁ ଦେବାକୁ ମେସେଜ୍ ତ ଦେଇସାରିଛୁ। ଯେମିତି ପୂର୍ବରୁ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଖା କରୁଥିଲେ, ଆଲୋଚନା କରୁଥିଲେ, ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରୁଥିଲେ ଏବଂ ପ୍ରାଇଭେଟ୍ ସେକ୍ରେଟେରୀ ବି ବିଭିନ୍ନ ସମୟରେ ବିଭିନ୍ନ ଲୋକ ମିଶୁଥିଲେ ଏବଂ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। ସେଦିନ ଆଉ ସେଦିନ ଆଜି ଆଉ ନାହିଁ, ସେଦିନ କେମିତି ଆସିବ ସେଥିପାଇଁ ଚିନ୍ତା କରିବା ଦରକାର। ମୁଖ୍ୟମନ୍ତ୍ରୀଙ୍କୁ ଆଗେ ଯେମିତି ଖୋଲାଖୋଲି ଭାବରେ ଆମେ ମିଶିପାରୁଥିଲୁ, ଯାଇପାରୁଥିଲୁ, ନିର୍ବାଚନ ମଣ୍ଡଳୀର ସମସ୍ୟା କହିପାରୁଥିଲୁ, ବିଭିନ୍ନ ସ୍ତରକୁ ଯାଇପାରୁଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା ବି କରୁଥିଲେ, ବିଧାନସଭା ଆସିଲେ ବି ଲବିରେ ବସି ଆଲୋଚନା କରିଥିଲେ, ତାଙ୍କର ଚେମ୍ବରରେ ବସି ବି ଆଲୋଚନା କରିଥିଲେ। ବର୍ତ୍ତମାନ ସେ ପରିସ୍ଥିତି ଆଉ ନାହିଁ ନାହିଁ। ଏବଂ ପାଣ୍ଡିଆନ ବାବୁଙ୍କ ନାଁ କହିକରି ଯେଉଁମାନେ ଜମି ଜାଲିଆତ କରୁଛନ୍ତି ଏବଂ ବିଭିନ୍ନ ଜାଗାରୁ ଜମି ଆପ୍ଲାଏ କରିକିରି ଜବରଦସ୍ତ ଜମି ନେଉଛନ୍ତି, ତାକୁ ବିଭିନ୍ନ ପ୍ରକାର ରାଜ୍ୟର ସମସ୍ୟା ନେଇକରି ଗୀତଟା ଗାଇବାକୁ ବାଧ୍ୟ ହେଇଛୁ। ମେସେଜ୍ ମୁଁ ଦେବାକୁ ମେସେଜ୍ ତ ଦେବାକୁ ଦେଇସାରିଛୁ। ଯେମିତି ପୂର୍ବରୁ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଖା କରୁଥିଲେ, ଆଲୋଚନା କରୁଥିଲେ, ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରୁଥିଲେ ଏବଂ ପ୍ରାଇଭେଟ୍ ସେକ୍ରେଟେରୀ ବି ବିଭିନ୍ନ ସମୟରେ ବିଭିନ୍ନ ଲୋକ ମିଶୁଥିଲେ ଏବଂ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। ସେଦିନ ଆଜି ଆଉ ନାହିଁ, ସେଦିନ କେମିତି ଆସିବ ସେଥିପାଇଁ ଚିନ୍ତା କରିବା ଦରକାର।